ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଲୁଡ୍ରୁ ବାଳିକା ସେବାଶ୍ରମ ବିଦ୍ୟାଳୟର 8 ଛାତ୍ରଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରେ 2 ଜଣଙ୍କ ଅବସ୍ଥା ଅତି ଗୁରୁତର ହୋଇଥିବାରୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ 6 ଜଣ ମେଡିକାଲ ଚିକିତ୍ସାଧୀନ ହେଉଥିବା ବେଳେ ସ୍ୱାସ୍ଥ୍ୟାବସ୍ଥାରେ ସ୍ୱାଭାବିକ ପରିସ୍ଥିତି ଥିବାର ଜଣାପଡ଼ିଛି। ଗୁରୁତର ଛାତ୍ରୀମାନଙ୍କ ଅଭିଭାବକମାନେ ମେଡିକାଲରେ ଉପସ୍ଥିତ ରହିଛନ୍ତି। ଏଭଳି 15 ଜଣ ଛାତ୍ରୀ ରବିବାର ଦିନଠାରୁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ଅନ୍ତେବାସୀ ପ୍ରକାଶ କରୁଥିବା ବେଳେ ଅଭିଭାବକ ପାନୀୟ ଜଳ ଓ ଖାଦ୍ୟର ବ୍ୟବସ୍ଥା ସଠିକ୍ ନଥିବା ଅଭିଯୋଗ କରିଛନ୍ତି। କ'ଣ ଔଷଧ ଦେଲେଣି ସ୍କୁଲରେ? କ'ଣ ଔଷଧ ଦେଇଥିଲେ? ମେଡିକାଲ କେବେଠୁ ଆସିଲାଣି? କାଲି ସାର୍। ଅପରପକ୍ଷେ ପିଲାମାନଙ୍କୁ ବାସି ଚୁଡ଼ା କଦଳୀ ଚକଟା ଦିଆଯାଉଥିବାରୁ ବିଷକ୍ରିୟାରେ ଗୁରୁତର ହୋଇଥିବା ସୂଚନା ଦେଇଛନ୍ତି ମୋହନା ମେଡିକାଲ ଜରୁରୀକାଳୀନ ଡାକ୍ତର। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଖବର।